ଗଜପତି ଜିଲ୍ଲା ମୋହନା ବ୍ଲକର 14 ନମ୍ବର ୱାର୍ଡ଼ ଅଙ୍ଗନବାଡ଼ି କେନ୍ଦ୍ର ବନ ଜଙ୍ଗଲରେ ଅବସ୍ଥିତ। ତାହା ମଧ୍ୟ ଅଦାପଇଁତରା ଅବସ୍ଥାରେ ରହିଥିବା ହେତୁ 14 ନମ୍ବର ୱାର୍ଡ଼ର ପିଲାମାନେ କିମ୍ବା ପ୍ରସୂତିକାଳୀନ ମାଆମାନେ ଯିବାକୁ ଡରୁଛନ୍ତି। ବନ୍ୟଜନ୍ତୁର ଭୟ ଥିବାରୁ ଅଙ୍ଗନବାଡ଼ି ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ବାରମ୍ବାର ସରକାରଙ୍କୁ ସ୍ଥାନୀୟ ଲୋକେ ଦାବି କରି ଆସୁଥିଲେ ମଧ୍ୟ ତାହା ପୂରଣ ହେଉନାହିଁ। ତେଣୁ ସ୍ଥାନୀୟ ଲୋକଙ୍କ ଦାବି ଅନୁସାରେ ଯଥାଶୀଘ୍ର ପ୍ରଶାସନ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ସମ୍ପୂର୍ଣ୍ଣ ସୁବିଧା କରିଦେଲେ ଆମେ ଉପକୃତ ହେବୁ। ଯଦି ଆମର ଦାବି ପୂରଣ ନ ହୁଏ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଥିଲେ ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।